ଲୋକ କହୁଛନ୍ତି ଆମକୁ ସଫଳତା ମିଳୁନି। ଏରେ କେଉଁମାନଙ୍କୁ ସଫଳତା ମିଳୁନାହିଁ, ଆଜି ଏ ଭିଡ଼ିଓରେ ଦେଖିବା। ସର୍ଟରେ ଏଣ୍ଡ କରି ଦେଖନ୍ତୁ, ଲାଷ୍ଟ କରି ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ସଫଳତା ପାଉନାହାନ୍ତି, ଏ କମେଣ୍ଟରେ କ'ଣ ପାଇଁ ସଫଳତା, କ'ଣ ସଫଳତା ପାଉନାହାନ୍ତି, କେଉଁଥିରେ ସଫଳତା ପାଉନାହାନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ତା'ର ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଏ ଭିଡ଼ିଓରେ କାହିଁକି ସଫଳତା ପାଉନାହାନ୍ତି, ତା ବିଷୟରେ ଜାଣିବେ। ଲାଷ୍ଟ କରି ଦେଖନ୍ତୁ ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। କାହିଁକି ସଫଳତା ପାଉନ? ଏଇରେ ଗୋଟେ ଲୋକ 12 ଘଣ୍ଟା ଖଟିକି ଆସିଲା। ସେ ଲୋକ ଯଦି କହିଲା, ମୋତେ କଷ୍ଟ ଲାଗୁଛି, କାମ କରୁଥିଲି, କଷ୍ଟ ଲାଗୁଛି, କଷ୍ଟ ଲାଗୁଛି ମୋତେ, ସଫଳତା ମିଳୁନି, କଷ୍ଟ କରୁଛି ଏତେ, ସଫଳତା ମିଳୁନି, ସେଇଟା ହିଁ ଭୁଲ। ଆଉ ଜଣେ ବ୍ୟକ୍ତି 24 ଘଣ୍ଟା ଖଟିକି ଆସିଛି, ପୁଣି କହୁଛି ମୋର ମୋତେ ଆନନ୍ଦ ଆସିଗଲା, ଖୁସି ଆସିଗଲା। କଷ୍ଟ ଜଣା ପଡ଼ିବନି। ପ୍ରେମ ଥିବ ଯଦି କାମରେ, କଷ୍ଟ ଜଣା ପଡ଼ିବନି। ଯଦି ତମର କାମରେ ଇଚ୍ଛା ଥିବ, ଆଉ ଯଦି ତମର କାମରେ ଇଣ୍ଟରେଷ୍ଟ ଆସୁଥିବ, କାମକୁ ମଜା ଆସୁଥିବ, ଆଉ ସଫଳ ପାଇବା ପାଇଁ ଇଚ୍ଛା ଥିବ, ତାହେଲେ ସେ ବ୍ୟକ୍ତି କେବେ ବି ଅସଫଳ ହୋଇପାରିବନି, ସଫଳତା ହିଁ ପାଇବ। ଯେଉଁ ବ୍ୟକ୍ତି ଖାଲି କଷ୍ଟ କହିବ, କଷ୍ଟ ମୋତେ ଲାଗୁଛି, ସଫଳତା ମିଳୁନି କାହିଁକି, ସଫଳତା ତାଠୁ ଦୂରେଇ ଯାଏ। ଯେଉଁ ବ୍ୟକ୍ତି ସଫଳତାକୁ ଖୋଜେନି, ଯିଏ କାମକୁ ଖୋଜେ, କାମ କରି ଖୁସି, କାମ କଲେ ଖୁସି ମିଳେ, ସେ ବ୍ୟକ୍ତି ହିଁ ସଫଳତା ହେଇଥାଏ। ଯଦି ଏ ଭିଡ଼ିଓ ଠିକ୍ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଜାଣିବେ ସଫଳତା ପାଇବେ କେମିତି, କାହିଁକି ପାଉନାହାନ୍ତି, ତା'ର ଡିଟେଲ୍ ଭିଡ଼ିଓ ମିଳିବ।